Claro. পরমদয়াল পরমপ্রেমা শ্রী শ্রী ঠাকুর জগজ্জননী শ্রী শ্রী বড়মা যোগাচার্য পরম পূজ্যপাদ শ্রী শ্রী বরদা আচার্যদের পরম পূজ্যপাদ শ্রী শ্রী দাদা সমস্ত শ্রীচরণ তলে মোর শতকোটি ভূমিষ্ঠ প্রণাম। আজির এই অনলাইন সৎসঙ্গে সংযুক্ত সমস্ত ভক্ত শ্রদ্ধাল গুরু ভাই মা মানুষ মোর আন্তরিক প্রীতি শুভেচ্ছা এবং জয়। আজ এই বিসিসি প্ল্যাটফর্মে 450 দিন উদযাপিত হচ্ছে মাঝে মাঝে আপনার এই বিশেষ প্ল্যাটফর্মে আমি কিছু কিছু কইবার সুযোগ পাইছু আজ মধ্যে সেই সুযোগ পাইছু। এই যে 425 দিন অতিবাহিত হচ্ছে এই 425 দিন গোটে দীর্ঘ দিন এই দীর্ঘ রাস্তা অতিক্রম করিকি আপন মানে এটি পৌঁছিছেন্তি এবং এথিপাইঁ অনেকঙ্কু নিষ্ঠা ধৈর্য এবং পরিশ্রম করিয়াকু পড়িছি যাফলরে এটা এতে দিন ধরিকি চালি আসুছে। আপনার এই স্ক্রিন রে শ্রী শ্রী ঠাকুরঙ্কর আস্থান গোটে ফটো লা সে ফটোটি কুয়াড়ে চালগাল সে ফটো আচ্ছা এই সৎসঙ্গে বহু বিষয়ের আলোচনা হচ্ছে সবুটাই ঠাকুরঙ্কু কেন্দ্র করি আলোচনা হচ্ছে। শ্রী শ্রী ঠাকুর অনুকূল চন্দ্র যাহাকে আমি জীবনরে আমার আদর্শ এবং গুরু রূপে গ্রহণ করিছু এবং তাঙ্ক রাস্তারে চালিবা পাই আমি সংকল্পবদ্ধ হয়েছু এবং তাঙ্কর প্রতিষ্ঠা আমার জীবনের যোগ্য এই সংকল্প আমি নেইছু। আমি যেতে সে ঠাকুরঙ্ক সম্বন্ধে জানিবা ঠাকুরঙ্ক সম্বন্ধে বুঝিবা ঠাকুরঙ্কর কথা এবং দর্শন ভিতরে প্রবেশ করিবা আমি সেতিকি নূয়া নূয়া অধ্যায় আমি উন্মোচিত করিবা আমার জীবনরে এবং এই অধ্যায় উন্মোচিত হওয়ার সঙ্গে সঙ্গে আমার চরিত্র ব্যক্তিত্ব এবং আমার জীবন সেইভাবে আবর্তিত এবং বিবর্তিত হয়ে চালিব। এই বিবর্তন ভিতর দিয়ে বহু জন্ম এই গোটিয়ে জন্মের আমি অতিক্রান্ত করিপারিবা যে সেই সদ্গুরুঙ্ক সাধনারে ব্রতি হয়ে তাঙ্করি প্রেমে তাঙ্করি প্রতি অনুরাগরে আমার জীবনকু উৎসর্গ করে আমি এই গোটিয়ে জন্মরে বহু জন্ম জন্মান্তর পার করে পারিবা। সে আমাকে আমার এই গোটিয়ে জন্মরে বহু জন্মর রূপান্তর আমার ভিতরে ঘটাই পারিবে
आम जो रूप से जो चरित्र रे जो संभावना एवं संस्कार नहीं जन्म ग्रहण कर वैशिष्ट अनुजाई से आमको से संस्कार एवं संभावना रे आमको उत्तीर्ण करी आमको विकसित कराए आमको पूर्णतारे उपनीत करिवार प्रचेष्टा ये होचि तांकर काम एवं से होचंती एकमात्र व्यक्ति जे कि ए रूपांतर घटे पारिबे जे कि चोर को साधु करि पारिबे मुख को बाजाल करि पारिबे पंगु गिरि लंघन करि पारिबे एवं पशु को मनुष्य करि पारिबे राक्षस को मनुष्य करि पारिबे मनुष्य को देवता रे रूपांतरित करि पारिबे एवं देवता को अति मानव रूपांतरित करि पारिबे ए होचंती सेई व्यक्ति ताक छड़ा जीवन परिवर्तन एवं विवर्तन संभव नुह मनीष पुरुषाकार बल निजर जीवन को गढ़ तोलिया चेष्टा करे एवं जीवन रे किसी अचीव कर चेष्टा करे किंतु से पुरुषाकार शक्ति सीमित एवं से पुरुषाकार द्वारा मनीष तार जीवन को संपूर्ण भाव में विवर्तित करि पारे ना एवं आमर जे पुरुषाकार ए पुरुषाकार उद्भव होचि आमर काम क्रोध लोभ मोह मद आश्चर्य ये प्रवृत्ति बा वृत्ति यही वृत्ति प्रवृत्ति रु संजात जे कामना बासना जे इच्छा जे अभिच्छा ताको पूर्ण करिया पई मोर जे शक्ति से शक्ति होची पुरुषाकार से पुरुषाकार शक्ति बल रे मु सब किछि करिवा के चाहे एवं मु जा आज हेछि एवं जा हेबी एवं जहाँ मुबाक चाहिए सबकि मो पुरुषाकार बल चाहिए तार गोटे सीमा अच्छे से सीमा भितर मत पड़ो रही पड़ो एवं मोर प्राप्ति तदनुजा घटव किंतु मोर वैशिष्ट अनुजाई मोर समस्त संभावना समस्त संस्कार को संपूर्ण विकसित करी मत गोटे विवर्तित प्राणी रे उपनीत करने को हेले से सद्गुरु साहय छड़ा हुए ना से सद्गुरु ही हूँ एकमात्र व्यक्ति जे कि मत संपूर्ण भाव में विवर्तित करें मुझे संपूर्ण हवाक चाहे मुझे अखंड हवाक चाहे मुझे कम्प्लीट हवाक चाहे ताले तांकर आश्रय नेबी आ मुझे खंडित रहिबाक चाहे मुझे इनकम्प्लीट रहिबाक चाहे अपूर्ण रहिबाक चाहे ताले मोर पुरुषाकार को नहींक्री मोर जीवन टा कटेई दे पारे किंतु मुझे पूर्णता लाभ करिबाक चाहे ताले तांकर साहज्य दरकार एवं तांकर ये साहज्य तांकर दया रूप रे तांकर करुणा रूप रे कृपा रूप रे आम उपर वर्षित हुए एवं ये कृपा करुणा होची तांकर पित्यर्थ कर्म तांकर इच्छा को पूरण करिवार कर्म तांकर आदेश को पूरण करिवार कर्म तांकर अनुशासन को पूर्ण करिवार कर्म ही
मोर जीवन रे तांकर करुणा कृपा को आणिक दिए एवं ए कर्म भीतर दे तांकर आदिशालुन जो कर्म तांकर अनुशासन माफिक जो कर्म से कर्म भीतर दे मोर जीवन रे विवर्तन आसे जो विवर्तन मत पूर्णतार दिग को ले जाए एवं मनीष जीवन पूर्णता हूँ ईश्वर प्राप्ति। ठाकुर कहले जे मनीष जीवन लक्ष्य हूँ उद्देश्य हूँ ईश्वर प्राप्ति एवं ईश्वर प्राप्तिर व्याख्या ठाकुर कले व्याख्या कहले धारण पालन संवेग सिद्ध व्यक्तित्व। धारण पालन संवेग सिद्ध व्यक्तित्व हासिल करिबा हूँ ईश्वर प्राप्ति एवं भगवत प्राप्ति। ईश्वर प्राप्ति जार घटे तार मध्य भगवत प्राप्ति घटे और ये भगवत प्राप्ति हूँ ऐश्वर्य वीर्य यशस्वी ज्ञान वैराग्य यही षड ऐश्वर्य अधिकारी हवा एवं यहीटा जड़े मनीष हो पारे मनीष ही हो पार जंतु जानवर हे ये मनीष ही ये षड ऐश्वर्य अधिकारी हो पार ये मनीष ही ये धारण पालन संवेग सिद्ध व्यक्तित्व अधिकारी हो पार तेणु प्रत्येक मनीष को से यही षड ऐश्वर्यशाली एवं धारण पालन संवेग सिद्ध व्यक्तित्व अधिकारी कर जहाँकि मनीष जीवन ग्रेटेस्ट अचीवमेंट मनीष जीवन सर्वश्रेष्ठ सिद्धि मनीष जीवन सर्वश्रेष्ठ व्यक्ति एवं से प्राप्ति एवं सिद्धि से अचीवमेंट मनीष जीवन आसे ताकु धरिकी रास्त चलिकी एवं पित्यर्थे कर्म करने भर देखिए यहीटा जार हुए से ही से अखंड व्यक्तित्व अधिकारी आम जन्म काम क्रोध लोभ मोह मद आश्चर्य यही छटा प्रवृत्ति की नहीं आम जन्म एवं ये प्रवृत्ति ईश्वर आमको देखते आमरी आत्मरक्षार्थे एवं आमर जीवन बर्धन देखते किंतु तार सठिक व्यवहार जानवा दरकार आम सार सठिक व्यवहार जानूना एवं ताकु सठिक भाव व्यवहार कर न जानवा हेतु से मैंने आम उपर आधिपत्य कर प्रवृत्ति आम उपर आधिपत्य कै आम तापर आधिपत्य करना आम मास्टर अफ आवर कम्प्लेक्स हो पारना कम्प्लेक्स आमको तार अधीन रखे एवं कम्प्लेक्स तार इच्छा मुताबक आमको नचाए आमको चलाए एवं ये प्रवृत्ति को आम जब निजर अधीन को आनी न पार ये प्रवृत्ति को जदि आम निजर इच्छा अनुजाई चल न पार ये प्रवृत्ति को जदि आम इष्टंकर गुरुंकर सेवारे नियोजित कर न पार ताले से प्रवृत्ति आमको चलेब आ से प्रवृत्ति जो आमको चलाए से आम अनियंत्रित हो ये प्रवृत्ति के नियंत्रण करिया भीतर देकर आम जीवन रे नियंत्रण आसे एवं ये नियंत्रण हूँ मनीष जीवन उत्तरण सब मूल कथा जेपर्यंत नियंत्रण न आसी से पर्यंत तार जीवन रे उत्तरण आरंभ हम ना मुक समय मोर पुरुषाकार बल उत्तरण रे गति करने के मोर प्रवृत्ति को शासन करने को चेष्टा करे किंतु से विफल हुए से पारे ना ये प्रवृत्ति को नियंत्रण करने को हेले एकमात्र उपाय हूँ सद्गुरु प्रति अनुराग सद्गुरु प्रति अनुराग तांक प्रति भल पाइबा यहीटा ही मोर प्रवृत्ति को नियंत्रण कर मो भीतर जो प्रवृत्ति अच्छी से प्रवृत्ति मते विखंडित करके रखी
ମୋର ବ୍ୟକ୍ତିତ୍ୱ ଚରିତ୍ର ଏ ସବୁ କିଛି ଖଣ୍ଡିତ ହେଇକି ରହିଛି, ଡିସ୍ଇଣ୍ଟିଗ୍ରେଟେଡ୍ ହେଇକି ରହିଛି। ଏ ଡିସ୍ଇଣ୍ଟିଗ୍ରେସନକୁ ଇଣ୍ଟିଗ୍ରେଟେଡ୍ କରିବାକୁ ହେଲେ, ଅଖଣ୍ଡ ବ୍ୟକ୍ତିତ୍ୱର ଅଧିକାରୀ ହେବାକୁ ହେଲେ ମୋର ଏଇ ବୃତ୍ତି ନିୟନ୍ତ୍ରଣ ଦରକାର। ଏ ବୃତ୍ତି ନିୟନ୍ତ୍ରଣ ହେଲେ ଯାଇକିରି ମୋର ଅଖଣ୍ଡ ବ୍ୟକ୍ତିତ୍ୱର ଅଧିକାରୀ ହେବି, ଏବଂ ତା ନହେଲେ ମୁଁ ସେ ପର୍ଯ୍ୟନ୍ତ ଖଣ୍ଡିତ ହେଇକି ରହିବି, ଡିସ୍ଇଣ୍ଟିଗ୍ରେଟେଡ୍ ହେଇକି ରହିବି। ଏବଂ ଏଇ ଯେ ବୃତ୍ତି ପ୍ରବୃତ୍ତିକୁ ନିଜର ନିୟନ୍ତ୍ରଣରେ ରଖିବାର ଯେ ଯୋଗ୍ୟତା, ଯେ କ୍ଷମତା, ସେଇଟା ମୁଁ ଅର୍ଜନ କରିବି ମୁଁ ଯେତେ ମୋର ଗୁରୁଙ୍କୁ, ମୋର ଆଦର୍ଶଙ୍କୁ ମୁଁ ଯେତେ ଅକପଟ ଭାବରେ, ଅକୃତ୍ରିମ ଭାବରେ ଭଲ ପାଇପାରିବି, ମୁଁ ସେତିକି ୟା ଉପରେ ମାଷ୍ଟ୍ରି ଆଣିପାରିବି। ଏବଂ ଏଇ ପ୍ରବୃତ୍ତି ଉପରେ ମୋର ଯେତେବେଳେ ନିୟନ୍ତ୍ରଣ ଆସିବ, ସେତେବେଳେ ମୋର ଜୀବନର ଉତ୍ତରଣ ଆରମ୍ଭ ହବ। ଏଇ ଉତ୍ତରଣର ଅନେକ ଗୁଡ଼ିଏ ଧାପ ଅଛି, କିନ୍ତୁ ତାର ଆରମ୍ଭ ହବ ମୋର ବୃତ୍ତି ଉପରେ ଯେତେବେଳେ ହାତ ପଡ଼ିବ, ଏ ବୃତ୍ତିକି ଯେତେବେଳେ ମୁଁ ନିୟନ୍ତ୍ରଣ କରିବି। ମଣିଷର ସବୁଠାରୁ ବଡ଼ ଯୋଗ୍ୟତା ହେଉଛି ଏଇ ବୃତ୍ତି ନିୟନ୍ତ୍ରଣର ଯୋଗ୍ୟତା। ଲୋକ ବହୁତ ଭାବରେ ବହୁ ଦିଗରେ ଯୋଗ୍ୟ ହୋଇପାରେ, କିନ୍ତୁ କାମକ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ୟା ଉପରେ ଯଦି ତାର ନିୟନ୍ତ୍ରଣ ନଥାଏ, ତାହେଲେ ବୁଝିବାକୁ ହବ ଯେ ତାର କୌଣସି ଯୋଗ୍ୟତା ହାସିଲ ହେଇନାହିଁ। ମଣିଷ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ, ମଣିଷ ଯେତେ କ୍ଷମତାଶାଳୀ ହେଲେ ମଧ୍ୟ, ମଣିଷ ଯେତେ ବଳଶାଳୀ ହେଲେ ମଧ୍ୟ, ଏଇ କାମକ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଏଇ ପ୍ରବୃତ୍ତିକୁ ଯେ ଜୟ କରିପାରି ନାହିଁ, ସେ ଦୁର୍ବଳ, ତାର କ୍ଷମତା ନାହିଁ, ଏବଂ ସେ ଯେତେ କ୍ଷମତାର ଅଧିକାରୀ ହେଲେ ମଧ୍ୟ ତାର କ୍ଷମତା ନାହିଁ, ଯେତେ ବଳଶାଳୀ ହେଲେ ମଧ୍ୟ ସେ ବଳଶାଳୀ ନୁହଁ, ସେ ଦୁର୍ବଳ। ଏବଂ ଯିଏ ଏଇ ବୃତ୍ତିକୁ ନିୟନ୍ତ୍ରଣ କରିଛି ସେ ହେଉଛି ସବୁଠାରୁ କ୍ଷମତାବାନ ଲୋକ, ସବୁଠାରୁ ଶକ୍ତିଶାଳୀ ଲୋକ, ସବୁଠାରୁ ବଳବାନ ଲୋକ। ଏବଂ ଆମେ ଦୁର୍ବଳ ହେଇକିରି ସବୁବେଳେ ରହିଛୁ, ଆମେ ପୁରୁଷାକାର ଅହଙ୍କାର କଲେ ମଧ୍ୟ ଆମେ ସବୁବେଳେ ଦୁର୍ବଳ ହେଇକି ରହିଛୁ। କାହିଁକି ନା ଏଇ ପ୍ରବୃତ୍ତିର ଅଧୀନରେ ମୁଁ ଅଛି, ପ୍ରବୃତ୍ତି ମୋତେ ଚଲାଉଛି, ମୁଁ ପ୍ରବୃତ୍ତିକୁ ଚଲେଇ ପାରୁନାହିଁ। ଏବଂ ଏହି ପ୍ରବୃତ୍ତିକି ନିୟନ୍ତ୍ରଣରେ ରଖିବାର ଯେ କ୍ଷମତା, ଯେ ଯୋଗ୍ୟତା, ଏଇଟା ହେଉଛି ଜୀବନର ଅସଲ ଯୋଗ୍ୟତା। ଏବଂ ଏଇ ବୃତ୍ତି ପ୍ରବୃତ୍ତିକି କୋଉଠି କେମିତି କେତେ ଟିକେ ବ୍ୟବହାର କରିବାକୁ ହବ, ଏ ଜ୍ଞାନ ମଧ୍ୟ ମଣିଷର ଦରକାର। ମଣିଷର କ୍ଷମତା ଥାଇପାରେ ବୃତ୍ତିକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ଏ ବୃତ୍ତିକୁ କୋଉଠି କେତେ ଟିକେ ବ୍ୟବହାର କରାଯିବ ସେ ଜ୍ଞାନ ଯଦି ନଥାଏ, ତାହେଲେ ମଧ୍ୟ ତାହା ବିଡ଼ମ୍ବନା ସୃଷ୍ଟି କରିବ। ତେଣୁ ଏଇ ଯେ ଜ୍ଞାନ କୋଉଠି କେତେ ଟିକେ କେତେବେଳେ କେମିତି ବ୍ୟବହାର କରିବାକୁ ହବ, ଯେ ୟାକୁ ଇଂରାଜୀରେ କହିଲେ ଯେ ସେନ୍ସ ଅଫ୍ ପ୍ରପର୍ସନ୍, ଏଇ ଯେ ସେନ୍ସ ଅଫ୍ ପ୍ରପର୍ସନ୍ ଏଇଟା ହେଉଛି ସବୁଠୁ ବଡ଼ ଜ୍ଞାନ। ଏ ସେନ୍ସ ଅଫ୍ ପ୍ରପର୍ସନ୍ ସବୁ ଜ୍ଞାନର ମୂଳ ଜିନିଷ। ତେଣୁ ଆମର ଏଇ ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବା ପାଇଁ ଯେ କୋଉଠି କେମିତି କେତେ ଟିକେ ବ୍ୟବହାର କରିବାକୁ ହବ, ସେ ଜ୍ଞାନ ଯଦି ଆମର ନଥାଏ, ତାହେଲେ ଆମେ ମଧ୍ୟ ତାର ସଠିକ୍ ବ୍ୟବହାର କରିପାରିବା ନାହିଁ, ତାକୁ ନିୟନ୍ତ୍ରଣ କରିପାରିବା ନାହିଁ। ଏବଂ ଏଇ ଯେ ଜ୍ଞାନ, ଏଇ ଜ୍ଞାନକୁ କୁହାଯାଏ ତତ୍ତ୍ୱଜ୍ଞାନ। ତତ୍ତ୍ୱଜ୍ଞାନ ଶବ୍ଦ ଅନେକ ଶୁଣିଥିବେ, କିନ୍ତୁ ତତ୍ତ୍ୱଜ୍ଞାନର ଗୂଢ ଅର୍ଥ ହେଉଛି ଏଇ ବୃତ୍ତି ପ୍ରବୃତ୍ତିକୁ କୋଉଠି କେମିତି କେତେ ଟିକେ କୋଉ ଭାବରେ ଆମେ ବ୍ୟବହାର କରିବା, ଏଇ ଯେ ଜ୍ଞାନ ଏବଂ ଏଇ ଯେ ନଲେଜ୍ ଅଫ୍ ପ୍ରପର୍ସନ୍ ଏଇଟା ହିଁ ହେଉଛି ତତ୍ତ୍ୱଜ୍ଞାନ। ତତ୍ତ୍ୱଜ୍ଞାନ ଯେପର୍ଯ୍ୟନ୍ତ ମଣିଷର ରହିଛି, ତାର ସମସ୍ତ ଜ୍ଞାନ ବେକାର, ସମସ୍ତ ଜ୍ଞାନକୁ ସେ ଠିକ୍ ଭାବରେ
ବ୍ୟବହାର କରିପାରିବ ନାହିଁ ଏବଂ ଏଇ ତତ୍ତ୍ୱଜ୍ଞାନ ଏବଂ ଏଇ ତତ୍ତ୍ୱଜ୍ଞାନ ଅନୁଯାୟୀ ତାର ବୃତ୍ତି ପ୍ରବୃତ୍ତିକୁ ବ୍ୟବହାର କରିବାର କ୍ଷମତା ଏଇ ଦୁଇଟା ମଣିଷକୁ ଅର୍ଜନ କରିବାକୁ ହେବ ଏବଂ ଏଇ ଅର୍ଜନ କରିବାର ଏକମାତ୍ର ଉପାୟ ହେଉଛି ସଦ୍ଗୁରୁଙ୍କୁ ନିକଟରେ ସମର୍ପିତ ହେବା ଏବଂ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ନିଜକୁ ପରିଚାଳନା କରିବା ଏବଂ ସେଠି ଯେତେବେଳେ ଏଇ ପରିଚାଳନା କରିବାର କଥା ଆସେ ସେଠି ମଣିଷକୁ ନିର୍ବିଚାର ହେବାକୁ ପଡ଼ିବ ସେଠି ମଣିଷ ମନରେ କ୍ୱେଶ୍ଚିନ୍ ପ୍ରଶ୍ନ ଶଙ୍କା ସଂଶୟ ଏସବୁ ଥିଲେ ହେବ ନାହିଁ ମଣିଷକୁ ନିର୍ବିଚାର ହେବାକୁ ପଡ଼ିବ ଏବଂ ନିର୍ବିଚାର ଯଦି ହେବ ତାହେଲେ ହିଁ ସେ ଗୁରୁଙ୍କର ଆଦେଶକୁ ପାଳନ କରିପାରିବ ବିବେକାନନ୍ଦଙ୍କର ଯେ କଥା ଯେ ଟୁ କ୍ୟାରି ଆଉଟ୍ ଦି କମାଣ୍ଡସ୍ ଅଫ୍ ଗୁରୁ ୱିଦାଉଟ୍ ଏ ସ୍ୟାଣ୍ଡ ଅଫ୍ ଲିଷ୍ଟ ହେଜିଟେସନ୍ ଆଣ୍ଡ ଡାଉଟ୍ ଇଜ୍ ଦି ଓନ୍ଲି ୱେ ଟୁ ସକ୍ସେସ୍ ଇନ୍ ସ୍ପିରିଚୁଆଲ୍ ଲାଇଫ୍ ତ ସ୍ପିରିଚୁଆଲ୍ ସାଧନାରେ ଏବଂ ଅଖଣ୍ଡ ଜୀବନ ଅଧିକାର କରିବାର ସାଧନାରେ ଆମେ ଯଦି କୃତି ହେବାକୁ ଚାହୁଁ ତାହେଲେ ଆମକୁ ଟୁ କ୍ୟାରି ଆଉଟ୍ ଦି କମାଣ୍ଡସ୍ ଅଫ୍ ଗୁରୁ ୱିଦାଉଟ୍ ଏ ଲିଷ୍ଟ ସ୍ୟାଡୋ ଅଫ୍ ଲିଷ୍ଟ ହେଜିଟେସନ୍ ଆଣ୍ଡ ଡାଉଟ୍ ଯଦି ଆମର ସେଇଟା ହୁଏ ତାହେଲେ ଆମେ ସେଥିରେ କୃତକାର୍ଯ୍ୟ ହେଇପାରିବା ଏବଂ ଏଇଟା ହିଁ ହେଉଛି ଭକ୍ତର ସବୁଠୁ ବଡ଼ କଥା ଟୁ କ୍ୟାରି ଆଉଟ୍ ଦି କମାଣ୍ଡସ୍ ୱିଦାଉଟ୍ ଲିଷ୍ଟ ହେଜିଟେସନ୍ ଆଣ୍ଡ ଡାଉଟ୍ ଏଇଟା ହିଁ ହେଉଛି ନିର୍ବିଚାରତା ନିର୍ବିଚାରତା ଯେଉଁଠି ରହିଛି ସେଠି ବିଚାର ନାହିଁ ସେଠି ପ୍ରଶ୍ନହୀନତା ପ୍ରଶ୍ନଶୂନ୍ୟ ଶ୍ରୀରାମକୃଷ୍ଣଙ୍କ ପାଖରେ ବିବେକାନନ୍ଦ ଯେତେବେଳେ ସେଇ ପ୍ରଶ୍ନଶୂନ୍ୟ ହେଲେ ତାଙ୍କର ବହୁ ପ୍ରଶ୍ନ ଥିଲା ସେ ବହୁତ ଯୁକ୍ତିବାଦୀ ଲୋକ ଏବଂ କିନ୍ତୁ ଧୀରେ ଧୀରେ ଶ୍ରୀରାମକୃଷ୍ଣଙ୍କୁ ଭଲ ପାଇ ତାଙ୍କ ଭିତରେ ସେ ନିର୍ବିଚାରତା ଆସିଲା ସେ ପ୍ରଶ୍ନଶୂନ୍ୟ ହେଲେ ସଂଶୟ ଶୂନ୍ୟ ହେଲେ ଏବଂ ନିର୍ବିଚାରରେ ତାଙ୍କର ଆଦେଶ ପାଳନ କରିବାକୁ ଚାଲିଲେ ଏବଂ ଏ ଚାଲିବା ଯୋଗୁଁ ନରେନ୍ଦ୍ରନାଥ ବିବେକାନନ୍ଦରେ ରୂପାନ୍ତରିତ ହୋଇପାରିଥିଲେ ସେ ଖଣ୍ଡିତ ବ୍ୟକ୍ତିତ୍ୱ ଅଖଣ୍ଡ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥିଲେ ଏବଂ ତାଙ୍କର ଜୀବନରେ ସେହି ଷୋଡ଼ଶଶାଳୀ ଭଗବତ୍ତା ପ୍ରକଟିତ ହୋଇଥିଲା ଏବଂ ଧାରଣ ପାଳନ ସମ୍ବେକ୍ଷିତ ବ୍ୟକ୍ତିତ୍ୱର ଅଧିକାରୀ ସେ ହୋଇଥିଲେ ଯାହାକୁ ସେ ଶିକ୍ଷା ସେଥିପାଇଁ ନିର୍ବିଚାରତା ଆସୁଛି ଯେ ଠାକୁର କହିଲେ ଦୀକ୍ଷା ଆନେ ଅନୁରାଗ ଦୀକ୍ଷା ନେଲେ ଅନୁରାଗ ଆସେ ଅନୁରାଗରୁ ଆସେ ବୃତ୍ତି ନିୟନ୍ତ୍ରଣ ଏବଂ ସଂଗାତ ସଂଜାତ ଶ୍ରଦ୍ଧା ଶ୍ରଦ୍ଧା ଦୃଷ୍ଟି ଶୁଦ୍ଧତା ଦୃଷ୍ଟି ଶୁଦ୍ଧି ବିଶ୍ୱାସ ବିଶ୍ୱାସାତ୍ ନିର୍ବିଚାରତା ନିର୍ବିଚାରତ ଭବେତ୍ ପ୍ରେମ ପ୍ରେମାତ୍ ଆତ୍ମସମର୍ପଣ ଭକ୍ତର ଜୀବନରେ ତାର ଜୀବନରେ ଏଇ ଗୋଟିଏ ଷ୍ଟେଜ୍ ତାକୁ ପାର ହେବାକୁ ପଡ଼ିବ ପ୍ରଥମ ହେଉଛି ସଂଗାତ ସଂଜାତ ଶ୍ରଦ୍ଧା ତାକୁ ସଙ୍ଗ କରିବାକୁ ହେବ ଏବଂ ସଙ୍ଗ କରିକିରି ତା ଭିତରେ ଦେଇକିରି ଆସିବ ଶ୍ରଦ୍ଧା ଶ୍ରଦ୍ଧା ଦୃଷ୍ଟି ଶୁଦ୍ଧତା ଶ୍ରଦ୍ଧା ଯେତେବେଳେ ଆସିବ ଭଲ ପାଇବା ଯେତେବେଳେ ଆସିବ ସେତେବେଳେ ଦୃଷ୍ଟି ଶୁଦ୍ଧ ହେବ ଦୃଷ୍ଟି ଶୁଦ୍ଧ ହେଲେ ତାପରେ ଆସିବ ବିଶ୍ୱାସ ବିଶ୍ୱାସ ଯେତେବେଳେ ଆସିବ ତାପରେ ଆସିବ ନିର୍ବିଚାରତା ଏବଂ ନିର୍ବିଚାରତା ଯେତେବେଳେ ଆସିବ ସେତେବେଳେ ତା ଭିତରେ ପ୍ରେମ ଆସିବ ସେ ଆଗ ପର୍ଯ୍ୟନ୍ତ ପ୍ରେମ ଆସିନି ଏବଂ ସେଇ ଯେଉଁ ପ୍ରେମ ସେ ହେଉଛି କି ପ୍ରେମ ସେ ହେଉଛି କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲେ କାମ କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ ସେଇ ଯେ କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ସେ କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଜାଗ୍ରତ ହବ ସେତେବେଳେ ସେ ତାର ଗୁରୁଙ୍କ ଛଡ଼ା ଆଉ କିଛି ବୁଝିବ ନାହିଁ ଗୁରୁଙ୍କ ଛଡ଼ା ଆଉ କିଛି
ଜାଣିବ ନାହିଁ ଏବଂ ତାଙ୍କର ପ୍ରୀତି ସାଧନ ପାଇଁ ତାଙ୍କର ଖୁସି ଖିଆଲ ସାଧନ ପାଇଁ ସେ କର୍ମ କରିବ ଏବଂ ଏଇ ନିର୍ବିଚାରତା ଯେତେବେଳେ ଆସେ ସେତେବେଳେ ପ୍ରେମ ଆସେ ଏବଂ ପ୍ରେମ ଆସିଲେ ତାପରେ ଆସେ ଆତ୍ମସମର୍ପଣ ଆତ୍ମସମର୍ପଣର ଅବସ୍ଥା ହେଉଛି ସେଠି ଯାଇକିରି ବିଶ୍ୱାସ ନିର୍ବିଚାରତା ତାପରେ ଆତ୍ମସମର୍ପଣ ତାପରେ ହେଉଛି ପ୍ରେମ ପ୍ରେମ ପରେ ପ୍ରେମ ତାପରେ ହେଉଛି ଏଇ ଆତ୍ମସମର୍ପଣ ଏବଂ ଏଇ ଆତ୍ମସମର୍ପଣ ଯାହାର ହେଇଛି ତାର ଜୀବନଟା ପୂର୍ଣ୍ଣତା ଲାଭ କରିବାକୁ ଆଉ ବେଶୀ ସମୟ ଲାଗିବ ନାହିଁ କିନ୍ତୁ ଆମକୁ ସେଇ ସ୍ତରରେ ପହଞ୍ଚିବାକୁ ହବ ସେଇ ଅବସ୍ଥାରେ ପହଞ୍ଚିବାକୁ ଏବଂ ତାର ଆରମ୍ଭ ହେଉଛି ଦୀକ୍ଷାରୁ ଦୀକ୍ଷା ଆଣେ ଅନୁରାଗ ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ ଏବଂ ଏଇ ବୃତ୍ତି ନିୟନ୍ତ୍ରଣ ହବା ଭିତରେ ଦେଇକିରି ଆମର ଜୀବନରେ ଆସିବ ସଂହତି ଠାକୁର ଆଉ ଗୋଟେ ବାଣୀରେ କହୁଛନ୍ତି ବୃତ୍ତି ନିୟନ୍ତ୍ରଣରେ ସଂହତି ସଂହତି ଆଣେ ଧୃତି ଆଉ ଧୃତି ଆଣେ ସହାନୁଭୂତି ଏବଂ ଏଇ ଧୃତିରୁ ଆସେ କୈବଲ୍ୟ କୃଷ୍ଣାର ଏକାନ୍ତ ନିର୍ବାଣ ମହାଚେତନ ସମ୍ମୁକ୍ତା ବୁଦ୍ଧଦେବ କହିଲେ ଯେ କାମନାର ବିନାଶ ହିଁ ଦୁଃଖର ବିନାଶ ଦୁଃଖ କାମନାରୁ ଆସୁଛି ଏଇ କାମନାକୁ ବିନାଶ କଲେ ଦୁଃଖର ବିନାଶ ହବ ଏବଂ ଏ ଦୁଃଖର ବିନାଶ ହେଲେ ଲୋକର ନିର୍ବାଣ ହବ ଏବଂ ଠାକୁର ତା ଉପରକୁ ଆଉ ଗୋଟେ ଷ୍ଟେଜ୍ ଗଲେ ଠାକୁର କହିଲେ ଯେ ନିର୍ବାଣ ଖାଲି ହବ ନାହିଁ ମହାଚେତନ ସମ୍ମୁଖା ସେ କୈବଲ୍ୟ ଭାବ କୈବଲ୍ୟ ଭାବ ଯେତେବେଳେ ଆସିବ ଧୃତିରୁ ଆସେ କୈବଲ୍ୟ ସେଇ କୈବଲ୍ୟ କୈବଲ୍ୟ ମାନେ ତୁମେ ହିଁ କେବଳ ଆଉ ସେଠି ସେକେଣ୍ଡ କିଛି ନାହିଁ ତେଣୁ ତୁମେ ହିଁ କେବଳ ଏଇ ଯେ କେବଳ ଭାବ ଏ କେବଳ ଭାବ ଯେତେବେଳେ ଗୁରୁଙ୍କ ଠାରେ ମୁଁ ଆରୋପିତ କରିକିରି ତାଙ୍କୁ ଜୀବନର ଓନ୍ଲି କରି ନେଇପାରିବି କେବଳ କରି ନେଇପାରିବି ସେଇ ଭାବ ହିଁ ହେଉଛି କୈବଲ୍ୟ ଭାବ ତେଣୁ ସେ କୈବଲ୍ୟ ଭାବ ଯେତେବେଳେ ଆସିବ ସେତେବେଳେ ପୃଥିବୀରେ ସବୁ ପୃଥିବୀଟା ଶୂନସାନ ପୃଥିବୀରେ କିଛି ନାହିଁ ମୋର ପ୍ରଭୁଙ୍କ ଛଡ଼ା ପୃଥିବୀରେ ଆଉ କିଛି ନାହିଁ ମୁଁ ସବୁ ଭିତରେ ପ୍ରଭୁଙ୍କୁ ଦେଖୁଛି ଆଉ ପ୍ରଭୁଙ୍କ ଭିତରେ ସମସ୍ତଙ୍କୁ ଦେଖୁଛି ଏ ହେଲା କୈବଲ୍ୟ ଭାବ ଏ କୈବଲ୍ୟ ଭାବ ଯେତେବେଳେ ଆସିବ ସେତେବେଳେ ତୃଷ୍ଣାର ଏକାନ୍ତ ନିର୍ବାଣ ଏ ତୃଷ୍ଣା ଏ କାମନା ବାସନାର ଯେ ତୃଷ୍ଣା ସେ ତୃଷ୍ଣାର ନିର୍ବାପିତ ହବ ସେ ନିର୍ବାଣ ଆସିବ ତାପରେ ଆସିବ ମହାଚେତନ ସମ୍ମୁଖାନ ଏ ସବୁଗୁଡ଼ିକ କଥା ପରସ୍ପର ସାଙ୍ଗରେ ଲିଙ୍କ ଦେଇକିରି ଅଛି ତେଣୁ ମଣିଷର ଜୀବନରେ ଦୀକ୍ଷା ହେଉଛି ପ୍ରଥମ ଏବଂ ଦୀକ୍ଷାର ପରେ ମଣିଷ ଗୁରୁଙ୍କର ସଙ୍ଗ କରେ ଗୁରୁଙ୍କର ସାହାଚର୍ଯ୍ୟ କରେ ଗୁରୁଙ୍କର ଆଦେଶ ପାଳନ କରେ ତାଙ୍କର ଅନୁଜ୍ଞା ପାଳନ କରେ ଏ କରୁ କରୁ ଧୀରେ ଧୀରେ ତାଙ୍କ ପ୍ରତି ଶ୍ରଦ୍ଧା ଏବଂ ଅନୁରାଗ ଆସେ ଏ ଅନୁରାଗ ଭିତରୁ ଆସେ ବୃତ୍ତି ନିୟନ୍ତ୍ରଣ ଏବଂ ବୃତ୍ତି ନିୟନ୍ତ୍ରଣରୁ ଆସେ ସଙ୍ଗତି ସେ ଇଣ୍ଟିଗ୍ରେଟେଡ୍ ହୁଏ ଏବଂ ଏହି ସଙ୍ଗତିରୁ ଆସେ ଧୃତି ଧାରଣ କ୍ଷମତା ଏଇ ଯେ ଧାରଣ କ୍ଷମତା ଆସେ ଧାରଣ କ୍ଷମତା ଆସିଲା ପରେ ତାର ଏ ବୃତ୍ତି ପ୍ରବୃତ୍ତିକୁ ନିୟନ୍ତ୍ରଣ କରିବାର ଯେ କ୍ଷମତା ସେ କ୍ଷମତା ଭିତରେ ଦେଇ ତାର ଜୀବନରେ ସେଇ ଅବସ୍ଥା ଆସେ ଯୋଉ ଅବସ୍ଥା ଭିତରେ ଦେଇକିରି ସେ ସେ ନିର୍ବିଚାରତାରେ ସେ ପ୍ରେମରେ ପ୍ରଜବେଶିତ ହୁଏ ଏବଂ ତାର ଜୀବନ ସେଇ ଅଖଣ୍ଡ ବ୍ୟକ୍ତିତ୍ୱର ଅଧିକାରୀ ଠାକୁର କହିଲେ ଯେ ମାଇ ମାଇନ୍ ୱାର୍ ଇଜ୍ ଏଗ୍ନେଷ୍ଟ ଡେଥ୍ ଡିଜିଜ୍ ଆଣ୍ଡ ଇଗ୍ନୋରାନ୍ସ ଆଣ୍ଡ ଡିସ୍ଇଣ୍ଟିଗ୍ରେସନ୍ ମୋର ସଂଗ୍ରାମ ହେଉଛି
against a death disease among ignorance and disintegration. It's a disintegration. The disintegration कथा इटे आसुची जोटी अखंड व्यक्तित्व कथा आसुची जे मनुष्यर जे व्यक्तित्व मनुष्यर जे चरित्र मनुष्यर जे जीवन एटा डिसइंटीग्रेटेड हेछि एटा विखंडित हेकि रहिछि टुकरा टुकरा हेकि रहिछि खंड खंड हेकि रहिछि फ्रैगमेंटेड एवं याको कंसोलिडेट करिया कबो याको इंटीग्रेटेड करिया कबो ए इंटीग्रेटेड हेले ए कंसोलिडेटेड हेले ता भितर शक्ति आसिबो ता भितर धृति आसिबो ता भितर संगति आसिबो ए जे शक्ति आसिबो जो शक्ति बल से तार वृत्ताधीश हो पार एवं जो शक्ति बल से तार वृत्ति प्रवृत्ति को निजर कमांड रखी पार एवं तांकु गुरु सेवार लगे पार एवं से जे डिसइंटीग्रेशन ठाकुर कहले बाय वार इज एगेनेस्ट डिसइंटीग्रेशन जिते गुड़े कथा डिसइंटीग्रेशन गोटे ये डिसइंटीग्रेशन टा हूँ आमर परिवार भितरे मु गोटे व्यक्ति मु गोटे व्यक्ति मु डिसइंटीग्रेटेड डिसइंटीग्रेटेड मोर परिवार डिसइंटीग्रेटेड मोर सोसाइटी डिसइंटीग्रेटेड मोर देश डिसइंटीग्रेटेड ये पृथ्वी डिसइंटीग्रेटेड डिसइंटीग्रेशन टा सर्वक्षेत्र रही मोर व्यक्ति आगे व्यक्ति की व्यक्ति जे से इंडिविजुअल से व्यक्ति आगे निजको इंटीग्रेटेड करिवो एवं ये इंटीग्रेटेड करिवार मूल जिनस होची गुरु को प्रति अनुराग एवं दीक्षा आने से अनुराग दीक्षा होची तार प्रथम स्टेप से अनुराग आसे से अनुराग रु आसे वृत्ति नियंत्रण हेले तापर आसे संगति इंटीग्रेशन एवं संगति रु आसे धृति मनीष व्यक्ति हिसाब से इंटीग्रेटेड हो पुणी व्यक्ति इंटीग्रेटेड हेले ता परिवार इंटीग्रेटेड हो स्त्री रो गोटे जीवन स्वामी रो गोटे जीवन बापर गोटे जीवन मार गोटे जीवन पिला पिलिंगर गोटे गोटे जीवन एवं समस्त जीवन अच्छे एवं प्रत्येक इंटीग्रेटेड हेबे व्यक्तिगत भाव ताहले जाएगी परिवार भीतर इंटीग्रेशन आसिबो ए परिवार इंटीग्रेटेड हेले सोसाइटी रे इंटीग्रेशन आसिबो सोसाइटी इंटीग्रेशन आसिले देशर इंटीग्रेशन आसिबो देशर इंटीग्रेशन आसिले पृथ्वी रे इंटीग्रेशन आसिबो ठाकुर जी कहले माय वार इज अगेंस्ट डिसइंटीग्रेशन डिसइंटीग्रेशन सर्वत्र मोर व्यक्ति जीवन ठार आरंभ करके विश्व जीवन पर्यंत सब जगह डिसइंटीग्रेशन एवं ये समस्या ये सब समस्यार मूल हूँ डिसइंटीग्रेशन ये डिसइंटीग्रेशन विरुद्ध युद्ध तेणु से कहले जे माय वार इज अगेंस्ट डिसइंटीग्रेशन आगे व्यक्ति को इंटीग्रेटेड हवाक पड़ो व्यक्ति रु परिवार रु समाज समाज रु राष्ट्र राष्ट्र रु पृथ्वी एक बिगिनिंग हूँ व्यक्ति ए व्यक्ति के ठीक कर व्यक्ति जिते इंटीग्रेटेड हम से परिवार इंटीग्रेटेड हम तापर समाज हम तापर राष्ट्र हम एवं तापर पृथ्वी हम आम पृथ्वी रु आरंभ कले हम ना आमको व्यक्ति रु आरंभ कर तेणु श्री श्री ठाकुर कहले प्रत्येक जीवन रे दीक्षा हूँ मैंडेटरी दीक्षा अपरिहार्य प्रत्येक व्यक्ति की दीक्षा ना से जी हो से धनी दरिद्र ज्ञानी अज्ञानी मूर्ख रिक्सावाला हो चाषी हो पंडित हो प्रोफेसर हो से आईएएस आईपीएस नेता जी हो समस्त को दीक्षा ना तार कारण समस्ते तर जीवन गोटे धाप रे पहुंची निजर पुरुषाकार प्रचेष्टा रे प्रत्येक जीवन गोटे गोटे धाप रे पहुंची से पहुंची करी
କିଏ ଜ୍ଞାନୀ ହେଇଛି, କିଏ ବିଜ୍ଞାନୀ ହେଇଛି, କିଏ ପଣ୍ଡିତ ହେଇଛି, କିଏ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଛି, କିଏ ନେତା ହେଇଛି ଇତ୍ୟାଦି। କିନ୍ତୁ ସେ ତାର ଲାଇଫର ଶେଷରେ ପହଞ୍ଚିନି, ତାର ଲାଇଫର ପୂର୍ଣ୍ଣତା ଆସିନି, ଏବଂ ପ୍ରତ୍ୟେକ ଜୀବନରେ ଡିସଇଣ୍ଟିଗ୍ରେସନ ଅଛି। ଯେ ନେତା ତାର ଜୀବନରେ ଅଛି, ଯେ ବିଜ୍ଞାନୀ ସେ ତାର ଜୀବନରେ ଅଛି, ଯେ ପଣ୍ଡିତ ତାର ଜୀବନରେ ଅଛି, ଯେ ଇଣ୍ଡଷ୍ଟ୍ରିଆଲିଷ୍ଟ ତାର ଜୀବନରେ ଅଛି, ଯେ ବିଲରେ ଚାଷ କରୁଛି, ରିକ୍ସା ଚଲାଉଛି ତାର ଜୀବନରେ ଅଛି। ଆମ ଗୋଟେ ବହୁତଳ ପ୍ରାସାଦରେ ଯିଏ ସୁଖସଜ୍ଜାରେ ସାଇନ, ତାର ଜୀବନରେ ବି ଡିସଇଣ୍ଟିଗ୍ରେସନ ଅଛି, ଆଉ ଶ୍ରମରେ ଯିଏ ରହୁଛି ତାର ଜୀବନରେ ବି ଡିସଇଣ୍ଟ, ଏବଂ ପ୍ରତ୍ୟେକର ଜୀବନ ତା ପାଇଁ ମୂଲ୍ୟବାନ, ତେଣୁ କାହାକୁ ବାଦ ଦେଇ ହବ ନାହିଁ, ସମସ୍ତଙ୍କୁ ଦୀକ୍ଷିତ କରିବାକୁ ହବ। ଏବଂ ଯେଉଁଦିନ ସେ ଦୀକ୍ଷା ନବ ସେଇଦିନଠୁ ତାର ନୂତନ ଜୀବନ ଆରମ୍ଭ ହେଲା, ଏବଂ ଏ ନୂତନ ଜୀବନରେ ସେ ଯେଉଁ ପର୍ଯ୍ୟନ୍ତ ହେଇଛି ତା ପରଠାରୁ ପୁଣି ସେ ଉଠିବ। ପ୍ରତ୍ୟେକ ଜୀବନ କିଛିଟା ଆଗେଇକିରି ଅଛି, ଯାହାର ପଛେଇକିରି ଅଛି, ଯାହାର ଜୀବନ ଯେଉଁଠି ଅଛି ସେଉଠୁ ସେ ପୁଣି ଉତ୍ତରଣର ଦିଗରେ ଚାଲିବ। ମ୍ୟାନ୍ ଇଜ୍ ନଟ୍ କମ୍ପ୍ଲିଟ୍ ଆଣ୍ଡ ମ୍ୟାନ୍ ଇଜ୍ ନଟ୍ ଇଣ୍ଟିଗ୍ରେଟେଡ୍। ମଣିଷ ଯେତେ ଯୋଗ୍ୟତା କ୍ଷମତା ଜ୍ଞାନ ବିଜ୍ଞାନର ଅଧିକାରୀ ହଉନା କାହିଁକି, ଇଜ୍ ଇନକମ୍ପ୍ଲିଟ୍, ସେ କମ୍ପ୍ଲିଟ୍ ନୁହଁ, ଏବଂ ସେ ଇଣ୍ଟିଗ୍ରେଟେଡ୍, ଡିସଇଣ୍ଟିଗ୍ରେଟେଡ୍, ସେ ଇଣ୍ଟିଗ୍ରେଟେଡ୍ ନୁହଁ। ତେଣୁ ମଣିଷକୁ ଇଣ୍ଟିଗ୍ରେଟେଡ୍ ହେବାକୁ ପଡ଼ିବ ଏବଂ କମ୍ପ୍ଲିଟ୍ ହେବାକୁ ପଡ଼ିବ। ସେଥିପାଇଁ ପ୍ରତ୍ୟେକ ଜୀବନରେ ଦୀକ୍ଷାର ଆବଶ୍ୟକତା ଅଛି, ଏବଂ ସେ ଯେଉଁ ପର୍ଯ୍ୟନ୍ତ ଆସିଛି ନିଜର ପୁରୁଷାକାର ବଳରେ, ତାଠୁ ପୁଣି ଆଗେଇବ ସେ ଅଖଣ୍ଡ ବ୍ୟକ୍ତିତ୍ୱର ଅଧିକାରୀ ହେବା ପାଇଁ, ଏବଂ କମ୍ପ୍ଲିଟ୍ ଲାଇଫର ଅଧିକାରୀ ହେବା ପାଇଁ, ପୂର୍ଣ୍ଣତା ତାର ଜୀବନରେ ପୂର୍ଣ୍ଣତା ଲାଭ କରିବା ପାଇଁ, ସେଇ ଷଡ଼ୈଶ୍ୱର୍ଯ୍ୟଶାଳୀ ବ୍ୟକ୍ତିତ୍ୱ ଲାଭ କରିବା ପାଇଁ, ସେ ଧାରଣ ପାଳନର ସମ୍ୟକ ସିଦ୍ଧ ବ୍ୟକ୍ତିତ୍ୱ ଅଧିକାରୀ ହେବା ପାଇଁ। ଠାକୁରଙ୍କ ଦର୍ଶନ, ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ତାର ଜୀବନରେ ଗୁରୁଗ୍ରହଣ ଏତେ ଅପରିହାର୍ଯ୍ୟ ବୋଲି ଠାକୁର କହୁଛନ୍ତି, ଏବଂ ସେ ଗୁରୁଗ୍ରହଣଟା ଦୀକ୍ଷାରୁ ଆରମ୍ଭ। ତେଣୁ ପ୍ରତ୍ୟେକ ବ୍ୟକ୍ତି କେମିତି ଦୀକ୍ଷା ନବ, ଠାକୁରଙ୍କୁ ଗ୍ରହଣ କରିବ, ଏଇଟା ହଉଛି ଆମର ବଡ଼ କାମ। ଯେଉଁମାନେ ଆମେ ଠାକୁରଙ୍କୁ ଗ୍ରହଣ କରିଛୁ, ଆମେ ଠାକୁରଙ୍କର ବାର୍ତ୍ତା, ଠାକୁରଙ୍କର କଥା ଲୋକଙ୍କ ପାଖରେ ପହଞ୍ଚେଇବୁ, ଲୋକଙ୍କୁ ଯାଜନ କରିବୁ, ଏବଂ ଲୋକଙ୍କୁ ଠାକୁରଙ୍କ ଭାବରେ ଉଦ୍ବୁଦ୍ଧ କରିବୁ, ଏବଂ ତାକୁ ପ୍ରେରିତ କରିବୁ, ଯେପରି ପ୍ରତ୍ୟେକ ଲୋକ ଦୀକ୍ଷା ନେଇକିରି ତାର ଜୀବନକୁ ସୁନ୍ଦର କରେ, ତାର ଜୀବନକୁ ସୁଖମୟ ଆନନ୍ଦମୟ କରି ତୋଳେ। ତେଣୁ ଏଇ ଯେ ଠାକୁର କହିଲେ ମାଇ ୱାର୍ ଇଜ୍ ଏଗେନଷ୍ଟ ଡେଡ୍ ଡିଜିଜ୍ ଇଗ୍ନୋରାନ୍ସ ଆଣ୍ଡ ଡିସଇଣ୍ଟିଗ୍ରେସନ୍, ଏଇଟା ଗଲା ଡିସଇଣ୍ଟିଗ୍ରେସନର କଥା। ତାପରେ ଆସିଲା ଇଗ୍ନୋରାନ୍ସ। ଆମେ ଅନେକ ଜାଣିଛୁ, ଅନେକ ଜ୍ଞାନ ଅର୍ଜନ କରିଛୁ, ଅନେକ ପଢ଼ିଛୁ, ସବୁକିଛି କରିଛୁ, କିନ୍ତୁ ଆମର ଜାଣିବାଟା ଇନକମ୍ପ୍ଲିଟ୍, ଜାଣିବାଟା ଆମର କମ୍ପ୍ଲିଟ୍ ନୁହଁ। ଜାଣିବାଟା ଆମର କମ୍ପ୍ଲିଟ୍ ହେବ କେତେବେଳେ, ଆମେ ଯେତେବେଳେ ବ୍ରହ୍ମଜ୍ଞାନର ଅଧିକାରୀ ହେବୁ। ବ୍ରହ୍ମଜ୍ଞାନର ଅଧିକାରୀ ଯିଏ ହେବ, ସେଇ ତାର କମ୍ପ୍ଲିଟ୍ ନଲେଜ୍ ହେବ, ଏବଂ ଆମର ଜ୍ଞାନଟା ହେଉଛି ଖଣ୍ଡିତ ଜ୍ଞାନ। ଆମେ କିଛି କିଛି ଜାଣିଛୁ, କିଏ ବେଶୀ ଜାଣିଛି, କିଏ କମ୍ ଜାଣିଛି, ଆମେ କିଛି କିଛି ଜାଣିଛୁ, ଏବଂ ଯାହା ଜାଣିଛୁ ତାକୁ ମଣିଷର ମାନବର କଲ୍ୟାଣରେ ବି ଆମେ ନିୟୋଜିତ କରିପାରୁନୁ, ମଣିଷର ଜୀବନ ବର୍ଦ୍ଧନରେ ତାକୁ ନିୟୋଜିତ କରିପାରୁନୁ, ତେଣୁ ଏଇ କରିପାରୁନୁ, ଏଇଟା ଗୋଟେ ଇଗ୍ନୋରାନ୍ସ। ଏବଂ ଏଇ ଇଗ୍ନୋରାନ୍ସ ଅଛି ବୋଲି ଆମର କୁସଂସ୍କାର, ଅନ୍ଧବିଶ୍ୱାସ, ମିରାକଲ ମଙ୍ଗା ରହୁଛି ଲୋକ। ତେଣୁ ଇଗ୍ନୋରାନ୍ସ ତାକୁ ଦୂର କରିବାକୁ ହବ, ଆଉ ଇଗ୍ନୋରାନ୍ସ ଏ ଅଜ୍ଞତା, ଅଜ୍ଞତାକୁ ଦୂର କରିବ ଜ୍ଞାନ, ଜ୍ଞାନ ଲୋକ, ଏ ଜ୍ଞାନ ଲୋକ ଇଏ ଅଜ୍ଞତାକୁ ଦୂର କରିବ। ଏଇ ଅଜ୍ଞତାକୁ ଦୂର କରିବାକୁ ହେଲେ ଜ୍ଞାନ ଦରକାର, ସେ ଜ୍ଞାନ
ଆମେ ଗୁରୁଙ୍କ ଠାରୁ ପାଇବ। ଜ୍ଞାନାଞ୍ଜନ ଶଲାକାୟ, ଏବଂ ସେ ଗୁରୁ ସେ ଜ୍ଞାନ ଦେବେ, ଏବଂ ସେଇ ଜ୍ଞାନ ଯେତେବେଳେ ହବ ସେତେବେଳେ ଆମେ ସବୁକିଛି ପରିଷ୍କାର ଦେଖିପାରିବା, ପରିଷ୍କାର ଜାଣିପାରିବା। ଏବଂ ଏଇ ଜ୍ଞାନ ହଉଛି ବିଜ୍ଞାନ, ବିଜ୍ଞାନକୁ ଆମେ କହୁଛୁ ସାଇନ୍ସ, ବିଶେଷ ଜ୍ଞାନ। ବିଜ୍ଞାନ ହଉଛି ଏକ୍ସପେରିମେଣ୍ଟ ଆଣ୍ଡ ଇନଫରେନ୍ସ, ହେଲା ବିଜ୍ଞାନ। ଆପଣଙ୍କର ଯିଏ ବିଜ୍ଞାନର ଅଧିକାରୀ ଆମେ ହେଉଛୁ, ଯିଏ ବିଜ୍ଞାନର ଅଧିକାରୀ ହେଇକିରି ଆମେ ନିଜକୁ ଜ୍ଞାନୀ ମନେ କରୁଛୁ, ଜ୍ଞାନୀ ମନେ କରୁଛୁ। ବର୍ତ୍ତମାନ ସେଇ ବିଜ୍ଞାନୀ ବର୍ତ୍ତମାନ କରୋନାରେ ହାହାକାର କରୁଛି, କରୋନାରେ ସମସ୍ତେ ବର୍ତ୍ତମାନ ଅସହାୟ ହେଇ ପଡ଼ିଛନ୍ତି। କାହିଁକି ଆମର ଜ୍ଞାନଟା ସମ୍ପୂର୍ଣ୍ଣ ନୁହଁ, ଜ୍ଞାନ ବହୁ ରକମର ଅଛି, ଏବଂ ଆମର ଜ୍ଞାନ ସମ୍ପୂର୍ଣ୍ଣ ନୁହଁ ନୁହଁ ବୋଲି ଆମେ ହାହାକାର କରୁଛୁ। ଏବଂ ଏଇ ବିଜ୍ଞାନର ଅଧିକାରୀ ହବା ପାଇଁ ଠାକୁର କହୁଛନ୍ତି, ଠାକୁର କହୁଛନ୍ତି ଯେ ବିଜ୍ଞାନ ପ୍ରତ୍ୟେକ ବସ୍ତୁ କାର୍ଯ୍ୟକାରଣ ଉପରେ ନିର୍ଦ୍ଧାରିତ, ପ୍ରତ୍ୟେକ ଘଟଣା କର୍ମ କାର୍ଯ୍ୟକାରଣ ଉପରେ ନିର୍ଦ୍ଧାରିତ। ଏ କାର୍ଯ୍ୟକାରଣକୁ ଜାଣିବାକୁ ହବ, ହ୍ୱାଇ ଆଣ୍ଡ ହାଓ ଏଇଟା ଆମକୁ ଜାଣିବାକୁ ହବ, ଏବଂ ସେ ହ୍ୱାଇ ଆଣ୍ଡ ହାଓଟା ମୁଁ ଯେତେ ଜାଣିବି ସେତେ ମୋର ଜ୍ଞାନ ବଢ଼ିବ, ଏବଂ ଲୋକ ଯେତିକି ଜ୍ଞାନର ଅଧିକାରୀ ହବ ତାର ସ୍ୱଚ୍ଛନ୍ଦରେ ରହିବାର ଅଧିକାର ସେତିକି ବୋଲି ଠାକୁର କହୁଛନ୍ତି। ତେଣୁ ସେ ଜ୍ଞାନର ଅଧିକାରୀ ମୁଁ ଯେତିକି ହେବି ମୋର ସ୍ୱଚ୍ଛନ୍ଦରେ ରହିବାର ଅଧିକାର ସେତିକି ହବ, ମୋ ଲାଇଫଟା ସେତେ ଇଜି ହବ, ମୋ ଲାଇଫଟା ସେତେ ନିରୁଦ୍ବେଗ ହବ, ସେଇ ଜ୍ଞାନ ମୋତେ ଅର୍ଜନ କରିବାକୁ ହବ, ଏବଂ ସେଇ ଜ୍ଞାନ ପ୍ରତ୍ୟେକଙ୍କୁ ଅର୍ଜନ କରିବାକୁ ହବ। ଏବଂ ଏଇ ଜ୍ଞାନଟା ଆମର ନାହିଁ ବୋଲି ଆମର ଜୀବନ ଉଦ୍ବେଗ ଶୂନ୍ୟ ହଉନାହିଁ, ଜୀବନଟା ମୋର ସାବଲୀଳ ଇଜି ହଉ ନାହିଁ, ଏବଂ ଜୀବନଟା ମୋ ପାଇଁ ସବୁବେଳେ ଗୋଟେ ଅସହାୟତାର ବସ୍ତୁ ହେଇକି ରହିଛି। ତେଣୁ ଏଇ ଯେ ଜ୍ଞାନ, ଏଇ ଜ୍ଞାନ ବା ବିଜ୍ଞାନ, ଏ ବିଜ୍ଞାନ ଉପରେ ପ୍ରତିଷ୍ଠିତ ହଉଛି ଅନୁଶାସନ, ଅନୁଶାସନ ବିଧାନ ନିୟମ ଲ, ଏଇ ଯେ ରୁଲ୍ସ ଆଣ୍ଡ ଲ, ଏଇଟା ପ୍ରତିଷ୍ଠିତ ବିଜ୍ଞାନ। ଏବଂ ମାନ ହେଲା ବଞ୍ଚିବାର, ସପାରିପାର୍ଶ୍ୱିକ ବଞ୍ଚିବା ବଢ଼ିବାର ଯେ ବିଧାନ, ଯେ ନିୟମ, ଯେ ଅନୁଶାସନ, ସେ ଅନୁଶାସନ ହେଉଛି ଧର୍ମ, ଏବଂ ସେ ଅନୁଶାସନକୁ ପରିପାଳନ କରିବା ହେଉଛି ଧର୍ମାଚରଣ, ଏବଂ ତାହା ଯୋଉ ଜ୍ଞାନ ଉପରେ ପ୍ରତିଷ୍ଠିତ ହୁଇଚ୍ ଏକ୍ସପ୍ଲେନ୍ସ ହ୍ୱାଇ ଆଣ୍ଡ ହାଓ, ସେଇଟା ହେଉଛି ବିଜ୍ଞାନ। ତେଣୁ ଆମକୁ ବିଜ୍ଞାନ ବି ଦରକାର ଏବଂ ଧର୍ମ ବି ଦରକାର, ଏବଂ ଧର୍ମ ବିଜ୍ଞାନ ଭିତରେ କିଛି ପ୍ରଭେଦ ନାହିଁ। ବିଜ୍ଞାନ ହେଉଛି ବିଜ୍ଞାନ ଏକ୍ସପ୍ଲେନ୍ସ ହାଉ ଆଣ୍ଡ ହ୍ୱାଇ, ଏବଂ ସେଇ ବିଜ୍ଞାନ ଉପରେ ପ୍ରତିଷ୍ଠିତ ହେଉଛି ରୁଲ୍ସ ନିୟମ କୋଡ୍ ଅଫ୍ କଣ୍ଡକ୍ଟ, ଯେଉଁଟାକୁ ଆମେ ପାଳିଲେ ଆମେ ଜୀବନ ବର୍ଦ୍ଧନର ସହାୟକ ହବ, ଏବଂ ସେଇଟା ହିଁ ହେଉଛି ଧର୍ମାଚରଣ। ଧର୍ମର ଡେଫିନେସନ୍ ଦେଲେ ଜୀବନ ବର୍ଦ୍ଧନର ଅନୁଶାସନ, ଏବଂ ଧର୍ମାଚରଣ ମାନେ ଟୁ ଫଲୋ ଦ୍ୟାଟ୍ କୋଡ୍ ଅଫ୍ କଣ୍ଡକ୍ଟ। ଆପଣ ହେଲାକି ଯେଉଁ ମାସ୍କ ପିନ୍ଧୁଛନ୍ତି ଏଇଟା ବି ସେ କୋଡ୍ ଅଫ୍ କଣ୍ଡକ୍ଟ, ହେଲାକି ଯେଉଁ ସୋସିଆଲ ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ସେ ବି ସେ କୋଡ୍ ଅଫ୍ କଣ୍ଡକ୍ଟ, ହାତ ଧୋଉଛନ୍ତି ସେଇଟା ବି କୋଡ୍ ଅଫ୍ କଣ୍ଡକ୍ଟ, ଏରକମ ହଜାର କୋଡ୍ ଅଫ୍ କଣ୍ଡକ୍ଟ ମଣିଷ ଜୀବନର ଜୀବନ ବର୍ଦ୍ଧନ
ପାଇଁ ଦରକାର ଏବଂ ପ୍ରତ୍ୟେକଟା ପ୍ରତିଷ୍ଠିତ ହେଇଛି ଆପଣଙ୍କର ବିଜ୍ଞାନ ଉପରେ। ଏଇ ଯେ ଟୀକା ବାହାରୁଛି ମଧ୍ୟ ସେ ବିଜ୍ଞାନ ଉପରେ ପ୍ରତିଷ୍ଠିତ, ଏବଂ ଟୀକା ଆବିଷ୍କାର ହେବା ଏବଂ ଟୀକା ନେବା ସବୁଟା ଆମର ଦରକାର। ମଣିଷ ଯଦି ବିଜ୍ଞାନ ମନସ୍କ ନ ହୁଏ ତାହେଲେ ସେ ବିଜ୍ଞାନୀ ହେଇପାରିବ। ପ୍ରତ୍ୟେକ ଲୋକକୁ ବିଜ୍ଞାନ ମନସ୍କ ହେବାକୁ ପଡ଼ିବ ଏବଂ ଠାକୁର ନୂତନ ଭାବରେ ଏବଂ ଧର୍ମକୁ ସମନ୍ୱୟ କଲେ ଏବଂ ଠାକୁର ଆଧ୍ୟାତ୍ମିକତାକୁ ସେଥିରେ ଆଣି ଯୋଡ଼ିଲେ। ଠାକୁର କହିଲେ ଦି କ୍ୱେଷ୍ଟ ଅଫ୍ ଦି କଜ୍ ଇଜ୍ ସ୍ପିରିଚୁଆଲିଜିମ୍। ମୋ ମତରେ କ୍ୱେଷ୍ଟ ଫର୍ କଜ୍ ଏଇଟା ହେଉଛି ସ୍ପିରିଚୁଆଲିଜିମ୍, ଏଇଟା ହିଁ ହେଉଛି ଆଧ୍ୟାତ୍ମିକତା। ଏବଂ ଏଇ ଯେ କ୍ୱେଷ୍ଟ ଫର୍ ଦି କଜ୍ ଏଇଟା ହିଁ ଲୋକକୁ ବିଜ୍ଞାନୀ କରାଏ, ଏବଂ କ୍ୱେଷ୍ଟ ଅଫ୍ ଦି କଜ୍ ପଛରେ ଧାଇଁକିରି ଏତେ ଜିନିଷ ପୃଥିବୀରେ ଆଜି ଆବିଷ୍କାର ହେଇଛି, ଉଦ୍ଭାବନ ହେଇଛି। କିନ୍ତୁ ଏଇ କ୍ୱେଷ୍ଟ ଅଫ୍ ଦି କଜ୍ ହେଉଛି ମଣିଷକୁ ବିଜ୍ଞାନ ମନସ୍କ କରେ, ମଣିଷକୁ ବିଜ୍ଞାନୀ କରି ତୋଳେ, ଏବଂ ମଣିଷ ବହୁ ଜିନିଷ ଆବିଷ୍କାର କରେ, ଉଦ୍ଭାବନ କରେ, ଏବଂ ତାହାରି ଉପରେ ସେଇ ଜ୍ଞାନ ଉପରେ ମଣିଷ ତାର ଜୀବନବର୍ଦ୍ଧନ ଅନୁଶାସନକୁ ପ୍ରତିଷ୍ଠିତ କରେ। ଏବଂ ଏଇ ଯେଉଁ କ୍ୱେଷ୍ଟ ଅଫ୍ ଦି କଜ୍ ଏଇଟା ହେଉଛି ଆଧ୍ୟାତ୍ମିକତା ବା ସ୍ପିରିଚୁଆଲିଜିମ୍। ଠାକୁର କହିଲେ ପୁରା କାଳରେ ଯେଉଁ ଋଷିମାନେ ଥିଲେ, ଯେଉଁମାନେ ଏଇ ଦର୍ଶନ ତାଙ୍କର ଥିଲା, ଏଇ ବିଜ୍ଞାନର ଅଧିକାରୀ ସେମାନେ ଥିଲେ, ଯାହା ଉପରେ ସେମାନେ ମଣିଷର ଲାଇଫର କୋଡ଼ ଅଫ୍ କଣ୍ଡକ୍ଟକୁ ପ୍ରତିଷ୍ଠିତ କରିଥିଲେ ଏବଂ ସମାଜରେ ତାକୁ ପ୍ରଚଳନ କରୁଥିଲେ ରାଜାମାନଙ୍କ ମାଧ୍ୟମରେ, ସେଇ ଯେଉଁ ଋଷି, ସେଇ ଋଷିମାନେ ହେଉଛନ୍ତି ଆଜିକାଲିର ବୈଜ୍ଞାନିକ। ଆଜିକାଲିର ଯେ ସାଇଣ୍ଟିଷ୍ଟ, ଏ ବୈଜ୍ଞାନିକ, ଏମାନେ ହେଉଛନ୍ତି ଋଷି। ଠାକୁର ଏଇ କଥା କହିଲେ, ଏ କଥା ଆଗରୁ କେହି କହିନାହାନ୍ତି। ଧର୍ମ ବିଜ୍ଞାନ ଭିତରେ ସମନ୍ୱୟ ଏବଂ ସ୍ପିରିଚୁଆଲିଜିମ୍ ହେଉଛି କ୍ୱେଷ୍ଟ ଅଫ୍ ଦି କଜ୍, ଏବଂ ସାଇଣ୍ଟିଷ୍ଟ ହେଉଛନ୍ତି ଋଷି, ଏବଂ ପୁରା କାଳରେ ଯେଉଁ ଋଷି ଥିଲେ ସେମାନେ ଥିଲେ ସାଇଣ୍ଟିଷ୍ଟ। ଏଇ ଯେଉଁ କଥା ଠାକୁର କହୁଛନ୍ତି, ଏ କଥା ଇତିପୂର୍ବେ କେହି କହିନଥିଲେ। ଏବଂ ଠାକୁର କହୁଛନ୍ତି ପ୍ରତ୍ୟେକ ଲୋକକୁ ବିଜ୍ଞାନ ମନସ୍କ ହେବାକୁ ପଡ଼ିବ, ବିଜ୍ଞାନ ମନସ୍କ ନହେଲେ ମିରାକଲ୍ ମଙ୍ଗର ହେବାକୁ ଆମେ ବାଧ୍ୟ। ଠାକୁର ମିରାକଲ୍ ଗୋଟେ ସୁନ୍ଦର ଡେଫିନେସନ୍ ଦେଲେ, ସେଇଟା ହେଉଛି ଯେ ମିରାକିଲ୍ ଇଜ୍ ଦି ମିରେଜ୍ ଅଫ୍ ଇଗ୍ନୋରାନ୍ସ। ଇଗ୍ନୋରାନ୍ସର ଅଜ୍ଞତାର ମରିଚିକା ହେଉଛି ମିରାକଲ୍। ଯେଉଁମାନେ ଆଜି ଡାକ୍ତର, ଯେଉଁମାନେ ଆଜି ଇଞ୍ଜିନିୟର, ଯେଉଁମାନେ ଆଜି ବହୁ ପଦପଦବୀରେ ପ୍ରତିଷ୍ଠିତ, ସମସ୍ତେ ଆଜି ମିରାକଲ୍ ମଙ୍ଗର, ମିରାକଲ୍ ମଙ୍ଗର ହେଇକି ରହିଛନ୍ତି। କାହିଁକି ନା ସେମାନେ ବିଜ୍ଞାନ ମନସ୍କ ନୁହନ୍ତି ଏବଂ ବିଜ୍ଞାନ ଅର୍ଜନ କରିନାହାନ୍ତି, ସେ ବିଶେଷ ଜ୍ଞାନ ଅର୍ଜନ କରିନାହାନ୍ତି ବୋଲି ସେମାନେ ମିରାକଲ୍ ପଛରେ ଦୌଡ଼ୁଛନ୍ତି। ଠାକୁର ମିରାକଲ୍କୁ ନାକଚ କଲେ, ଲୋକକୁ ମିରାକଲ୍ ମଙ୍ଗର ହେବା ପାଇଁ ମନା କଲେ, ମିରାକଲ୍ର କଥା କହିବା ପାଇଁ ମନା କଲେ। ଠାକୁର କହିଲେ ମଣିଷକୁ ବିଜ୍ଞାନ ମନସ୍କ କର, ମଣିଷ ବିଜ୍ଞାନ ମନସ୍କ ହଉ, ମଣିଷ ଜ୍ଞାନ ଅର୍ଜନ କରିବାକୁ ଚାହୁଁ, ଏବଂ ମଣିଷ ବିଜ୍ଞାନୀ ହଉ। ଇଏ ହେଉଛି ଠାକୁରଙ୍କର ଦର୍ଶନ। ତେଣୁ ଏଇ ଯେ ଇଗ୍ନୋରାନ୍ସ, ଏଇ ତାଙ୍କର ଯୁଦ୍ଧ ହେଉଛି ବିରାଟ ବିଜ୍ଞାନୀ ବୈଜ୍ଞାନିକ ଏବଂ ବିରାଟ ସାହିତ୍ୟିକ, ବିରାଟ କାବ୍ୟିକ, ବିରାଟ ଦାର୍ଶନିକ ଏବଂ ବିରାଟ ପିତା, ବିରାଟ ସନ୍ତାନ, ବିରାଟ ପରିବାରର କର୍ତ୍ତା ଏବଂ ଲକ୍ଷ କୋଟି ମଣିଷର ଜୀବନର ନିୟନ୍ତା, ଜୀବନର ନିୟାମକ, ଏବଂ ତାଙ୍କରି ଭାଷାରେ ଜଗତର ସମସ୍ତ ଐଶ୍ୱର୍ଯ୍ୟ, ଜ୍ଞାନ, ପ୍ରେମ, କର୍ମ ଯାହା ଭିତରେ ସହଜ ଉଚ୍ଚାରିତ ଏବଂ ଯାହାଙ୍କ ପ୍ରତି ଆସକ୍ତିରେ ମଣିଷର ସମସ୍ତ ବିଚ୍ଛିନ୍ନ ସଂସ୍କାରର ସମାଧାନ ହୁଏ,
समस्त विरोधर समाधान हुए से हूँ मनुष्य भगवान एवं से हूँ सेपरी एक व्यक्तित्व जो व्यक्तित्व को अल्प कथा बखाणी हेनी कही हम ना तेज जाऊ जीवन में से व्यक्ति दरकार अच्छी प्रत्येक व्यक्ति जीवन में आवश्यकता अच्छी ग्रहण करार अच्छी अनुशासन मानिक चल रही मनीष से वृत्ताधीश हम अखंड व्यक्तित्व अधिकारी हम एवं जीवन में पूर्णता लाभ कर शांति एवं आनंदर अधिकारी जय गुरु मंदे गुरु ଆଜ୍ଞା ପ୍ରଣାମ କରୁଛି ଜୟଗୁରୁ ଜଣାଉଛି ପରମ ପିତାଙ୍କର ଜୀବନାଦର୍ଶ ଆପଣ ବିଭିନ୍ନ ଦିଗ ଦେଇ ତୋଳି ଧରି ଆମମାନଙ୍କୁ ବଞ୍ଚିବା ବଢିବା ପାଇଁ ଏକ ସୁଯୋଗ ସୃଷ୍ଟି କରିଛନ୍ତି ଆଉ ଆଜି ଯୋଉ ବାଣୀଟି ପରମଦର୍ଶୀ ଠାକୁର ଦୟା କରି ବୋଧ